ଜୟ ମାତାରିଣୀ। ଆଜି ସକାଳଟି ମୋର ଆରମ୍ଭ ହୋଇଥିଲା ଆମ ଛାତ ଉପରେ। ସକାଳୁ ସକାଳୁ ଉଠି ବ୍ରସ୍ ଧରି ଚାଲିଗଲି ମୁଁ ଆମ ଛାତ ଉପରକୁ। ଆଉ ହଁ, ଆପଣମାନଙ୍କୁ ଶୀତ ଋତୁର କଅଁଳିଆ ଖରାରେ ବସିବାକୁ ଭଲ ଲାଗେ ନା? ନା, ମୋତେ ତ ବହୁତ ଭଲ ଲାଗେ। ତାପରେ ଚାଲି ଆସିଲି ଛାତ ଉପରୁ ତଳକୁ। ମାତ୍ର 2 ମିନିଟ୍ 40 ସେକେଣ୍ଡରେ ମୁଁ କରିଦେଲି ସୋୟାବିନ୍ ପକା ମ୍ୟାଗି। ତାପରେ ଚାଲିଗଲି ମୁଁ ଖାଇବା ପାଇଁ। ଆଜି ମୋର ଗୋଟେ ହୋମ୍ ରେମେଡ଼ି ତିଆରି କରିବାର। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଆଗରୁ ମୋର ବହୁତ ହେୟାର ଫଲ୍ ହେଉଥିଲା। ଯେବେଠୁ ମୁଁ ଏଇ ଅଏଲ୍ ତିଆରି କରି ହେୟାରରେ ଲଗେଇଛି ନା, ସତ କହୁଛି ସାଙ୍ଗମାନେ, ମୋର ହେୟାର ଫଲ୍ ବହୁତ ବହୁତ କମିଯାଇଛି। ଆଉ ହଁ, ଆପଣମାନଙ୍କର ଯଦି ଏଇ ହୋମ୍ ରେମେଡ଼ିଟା ଦରକାର ଅଛି, ମୋତେ କମେଣ୍ଟ ବକ୍ସରେ ଜଣାଇଲେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଏଇ ହୋମ୍ ରେମେଡ଼ିଟା ନେଇ ଆସିବି। ତାପରେ ଚାଲି ଯାଇଥିଲି ମୁଁ ଗାଧେଇବାକୁ। ଗାଧେଇକି ଆସିଲା ପରେ ହାତରେ ଏଇ ସିମ୍ପଲ୍ ମେହେନ୍ଦି ଡିଜାଇନଟା କରିଥିଲି। ମୋ ସିମ୍ପଲ୍ ମେହେନ୍ଦିଟା ଆପଣମାନଙ୍କୁ ପସନ୍ଦ ଆସିଲା ତ? ଆଜି ଯେହେତୁ ମଙ୍ଗଳବାର ଥିଲା, ବାହାରି ଗଲି ମୁଁ ଟିକେ ମନ୍ଦିର। ଆପଣମାନେ ଭାବୁଥିବେ ନା, ମୁଁ ଏଇ ଖରାବେଳଟାରେ କ'ଣ ମନ୍ଦିର ଯାଉଛି ବୋଲି। ହଁ, ମଙ୍ଗଳବାର ସନ୍ଧ୍ୟାରେ ଆମର ଏଠି ମାଆଙ୍କ ପାଖରେ ମେଳା ହୁଏ। ଆଉ ମୁଁ ସନ୍ଧ୍ୟାର ମେଳା ପାଇଁ ବସି ପଡ଼ିଥିଲି ମାଳ କରିବା ପାଇଁ। ମାଳ ସରିଲା ପରେ କାଲି ଯେହେତୁ ଅଷ୍ଟମୀ, ଦୁଇ ଜଣ ଭଉଣୀ ଆସିଥିଲେ ମୋ ପାଖରେ ମେହେନ୍ଦି କରିବା। ଆଉ ମେହେନ୍ଦି ସରିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ଏତେ ତରତରରେ ମନ୍ଦିର ଆସିଥିଲି ଭାରି ଯେ ଖରାବେଳ ଖାଇବାଟା ବି ମୁଁ ଖାଇବାକୁ ଭୁଲି ଯାଇଥିଲି। ତାପରେ ଘରେ ପହଞ୍ଚିକି ଆଗ ଯାଇ ଧୁଆ ଧୁଇ ହେଇ ପଡ଼ିଲି। ତାପରେ ବସି ପଡ଼ିଲି ମୁଁ ଖାଇବା ପାଇଁ। ଖାଇବା ସରିଲା ପରେ ପୁଣି ବାହାରି ଗଲି ମୁଁ ମନ୍ଦିର। ଆପଣମାନଙ୍କୁ ମୁଁ ଭିଡ଼ିଓ ଫାଷ୍ଟରେ କହୁଥିଲି ନା, ମଙ୍ଗଳବାରରେ ସନ୍ଧ୍ୟାରେ ଆମର ମେଳା ହୁଏ ବୋଲି। ତାପରେ ମନ୍ଦିରରେ ପହଞ୍ଚି ମାଆର ଦର୍ଶନ ସାରି ଦେଇଥିଲି। ତାପରେ ବସି ପଡ଼ିଲି ମେଳା ବହି ବୁଲିବା ପାଇଁ। ତାପରେ ଏଇ ଦିଦିଙ୍କର ମେହେନ୍ଦି ଅଧା ଥିଲା, ତାକୁ ପୁଣି ବସି ପଡ଼ିଲି ମେହେନ୍ଦି କଭର କରିବା ପାଇଁ। ଆମର ଏପଟେ ମେହେନ୍ଦି କଭର ହେବା ଭିତରେ ସେପଟେ ମେଳା ସରିଯାଇଥିଲା। ତାପରେ ବାହାରି ପଡ଼ିଲି ମୁଁ ଘରକୁ। ଘରେ ପହଞ୍ଚି ଦେଖେ ତ ମମି ଏପଟେ ବସି ଚକୁଳି ପିଠା କରୁଛି। ରାତି ଖାଇବାରେ ଚକୁଳି ପିଠା, ଡାଲମା, ଖଟା ଖାଇ ଦେଇଥିଲି। ମୋତେ ତ ଚକୁଳି ପିଠା ବହୁତ ପସନ୍ଦ। କ'ଣ ଆପଣମାନଙ୍କୁ ବି ଚକୁଳି ପିଠା ପସନ୍ଦ? ଖାଇବା ସରିଲା ପରେ ରାତିରେ ଶୋଇବା ପୂର୍ବରୁ ମୁହଁରେ ଟିକେ ଭଲସେ ଲେପ ମାରି ଦେଇଥିଲି। ଜୀବନରେ ସବୁ କିଛି ଭୁଲି ହେଇଯିବ, ହେଲେ ନିଜ ଫେସ୍ର କେୟାର କେବେ ଭୁଲି ହେବ? ତାପରେ ମୁହଁରେ ଲେପ ମାରିଦେଇ ଚାଲିଗଲି ମୁଁ ଶୋଇବା ପାଇଁ।